ଓଡ଼ିଆ ଏକ୍ସପ୍ଲେନର୍ରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ବିଗୁଲ୍ ପାର୍ଟ ୱାନ୍। ତ କାହାଣୀ ଷ୍ଟାର୍ଟ ହୁଏ ଦାରିଙ୍ଗବାଡ଼ି ଜଙ୍ଗଲରେ, ଯେଉଁଠି ତିନି ଜଣ ଲୋକ ରାତି ଅଧରେ ଜଙ୍ଗଲ ଭିତରେ ଲୁଚି ଛପି ବସିଥାନ୍ତି। ସେମାନଙ୍କର ନାଁ ଥିଲା ପିନା, ବାବା ଓ ଡିବା। ଏବେ ସେଦିନ ସେହି ଜଙ୍ଗଲ ଭିତରେ ଦେଇ ଯାଉଥିବା ରାସ୍ତାରେ ଏକ କାର୍ ଆସୁଥାଏ ଓ ହଠାତ୍ ଗଛ ଉପରେ ଲୁଚି ରହିଥିବା ଡିବା ବିଗୁଲ୍ ବଜାଇବାକୁ ଲାଗେ ଓ ଅନ୍ୟ ଦୁଇ ଜଣ ଯାକ ଖଣ୍ଡା ଡାଙ୍ଗିଆ ଧରି ପ୍ରସ୍ତୁତ ହୋଇଯାଆନ୍ତି। ରାସ୍ତାରେ ସେହି ଗାଡ଼ିଟିକୁ ଅଟକେଇକି ସେଥିରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ମାରିଦିଅନ୍ତି ଓ ସେମାନଙ୍କର ସବୁ ଗହଣା ଗାଡ଼ିଟି ଲୁଟି ନିଅନ୍ତି। କିନ୍ତୁ ସେମାନଙ୍କର ଛୋଟ ଛୁଆଟି କାର୍ ଭିତରେ ଲୁଚି ଯାଇ ବଞ୍ଚି ଯାଇଥାଏ। ଏହି ତିନି ଜଣ ଯାକଙ୍କର ଲିଡର ଥାଏ ପିନା, ଯିଏକି ସବୁ କାରନାମା ପଛର ମୁଖ୍ୟ କାରଣ ହୋଇଥାଏ। ସେ ମା କାଳୀଙ୍କୁ ପୂଜା କରୁଥାଏ ଓ ତାଙ୍କର ବହୁତ ବଡ଼ ଭକ୍ତ ଥାଏ। ମଝିରେ ମଝିରେ ତାର ସ୍ୱପ୍ନରେ କିମ୍ବା ଜଙ୍ଗଲରେ ମା କାଳୀ ତାକୁ ଦେଖାଦିଅନ୍ତି ଆଉ ପିନା ମନେ ମନେ ମାଙ୍କ ସହିତ କଥା ହେଉଥାଏ। କିନ୍ତୁ ଏହିସବୁ ଜିନିଷଗୁଡ଼ିକର ଏହି ମର୍ଡର୍ଗୁଡ଼ିକ ପଛରେ କ'ଣ ଲିଙ୍କ୍ ଥିଲା ତାହା ଆମକୁ କାହାଣୀରେ ଆଗକୁ ଜଣାପଡ଼ିବ। ୟା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ବେସିକାଲି ଏମାନେ ରାତିରେ ଜଙ୍ଗଲ ଭିତରେ ଏମିତି ଲୁଚି ଲୁଚି ଅଲଗା ଅଲଗା ଲୋକମାନଙ୍କୁ ନିଜର ଶିକାର ବନାଉଥାନ୍ତି ଓ ସକାଳୁ ପୁଣି ଗାଁକୁ ଫେରିଆସି ସାଧାରଣ ଲୋକଙ୍କ ଭଳି ରହିବାକୁ ଚେଷ୍ଟା କରୁଥାନ୍ତି। ସେପଟେ ଏବେ ଆମକୁ ରୁମୁଲି ନାମକ ଗୋଟିଏ ଝିଅକୁ ଦେଖାଯାଏ, ଯିଏକି ସେହି ଗାଁରେ ଏକମାତ୍ର ପାଠ ପଢ଼ିଥିବା ଝିଅ ହୋଇଥାଏ। ତେଣୁ ଗାଁର ସବୁ ଲୋକମାନେ ତା ପାଖକୁ ହିସାବ ପତ୍ର ବୁଝିବା ପାଇଁ ଆସୁଥାନ୍ତି। ତାର ବାପା ମାଙ୍କର ପିଲାବେଳୁ ମୃତ୍ୟୁ ହୋଇଯାଇଥାଏ, ସେଥିପାଇଁ ତାର ଦୁଇ ମାମୁଁ ତାକୁ ପାଳି ପୋଷି ବଡ଼ କରିଥାନ୍ତି। ସେମାନେ ତାର ବାହାଘର କରିବା ପାଇଁ ଭଲ କ୍ୟାଣ୍ଡିଡେଟ୍ଟିଏ ଖୋଜୁଥାନ୍ତି, କିନ୍ତୁ ଗାଁରେ ବେକାର ହୋଇ ବୁଲୁଥିବା ପିନା ତାକୁ ଭଲ ପାଉଥାଏ। ତେଣୁ ତାର ବାହାଘର ଯେମିତି ଆଉ କାହା ସହିତ ନ ହେଇଯାଉ ସେଥିପାଇଁ ସେ ପିନାକୁ ତାର ମାମୁଙ୍କ ସହିତ କଥା ହେବା ପାଇଁ କହୁଥାଏ। ଏବେ ଆମକୁ ସେହି ରାସ୍ତାରେ ହୋଇଥିବା ହତ୍ୟାର ଇନ୍ଭେଷ୍ଟିଗେସନ୍ ପ୍ରୋସେସ୍ ଦେଖାଯାଏ, ଯାହାକୁ ଲିଡ୍ କରୁଥାଏ ଏକ ଲୋକାଲ ବେଙ୍ଗଲୀ ପୋଲିସ ଇନ୍ସପେକ୍ଟର। ସେ କିନ୍ତୁ ନିଜର କାମରେ ଏକଦମ ଢିଲା ଥାଏ, କିଏ ମଲା କିଏ ଗଲା ତାକୁ କିଛି ବି ଫରକ ପଡ଼ୁନଥାଏ। ସେଠିକାର ପୋଲିସ ଖାଲି ନୋଟିସ୍ ଲଗେଇକି ବସି ପଡ଼ୁଥାନ୍ତି କି ଏହି ରାସ୍ତାରେ କେହି ଆସନ୍ତୁ ନାହିଁ, କିନ୍ତୁ କେମିତି ସେହି ମର୍ଡର୍ଗୁଡ଼ିକୁ ରୋକିହେବ ସେହି କଥା କେହି ବି ଭାବୁନଥାନ୍ତି। ଏବେ କିଛି ଦିନ ପରେ ପୁଣି ସେହି ରାସ୍ତା ଦେଇ ରାତିରେ ଆଉ ଗୋଟିଏ ଗାଡ଼ି ଯାଉଥାଏ ଆଉ ସେମ୍ ପ୍ୟାଟର୍ନରେ ଏହି ତିନି ଜଣ ଯାକ ସେଇଠି ଲୁଚି ରହି ସେହି ଗାଡ଼ି ଉପରକୁ ଆଟାକ୍ କରିଦିଅନ୍ତି ଓ ହାଣିକାଟି ସବୁ ଲୋକଙ୍କୁ ମାରିଦିଅନ୍ତି। କିନ୍ତୁ ସେମାନଙ୍କ ଭିତରୁ ପିନା ଏସବୁ କରିକି ଅଧିକ ଖୁସି ହେଉଥାଏ, ନିର୍ମମ ଭାବରେ ଲୋକମାନଙ୍କୁ ମାରିବାରେ ତାକୁ ଖୁସି ମିଳୁଥାଏ ଆଉ ସେଦିନ ସେହି ଲୋକକୁ ମାରିବା ପରେ ତାକୁ ଜଙ୍ଗଲରେ ସେହି ଦେବୀ ଦେଖା ହୁଅନ୍ତି। ସେ ତାଙ୍କୁ ମା ବୋଲି ଡାକୁଥାଏ ଓ କିଛି ସମୟ ପରେ ସେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ପିନା ଛଡ଼ା ଅନ୍ୟ କାହାକୁ ସେହି ଦେବୀ ଦେଖାଯାଉନଥାନ୍ତି। ଏବେ ବାରମ୍ବାର ମର୍ଡର୍ ହେଉଥିବା ଯୋଗୁଁ ସିନିୟର ଇନ୍ସପେକ୍ଟର ସେହି ଗାଁକୁ ଇନ୍ଭେଷ୍ଟିଗେଟ୍ କରିବାକୁ ଆସିଥାନ୍ତି। ସେ ଦେଖିବାକୁ ପାଆନ୍ତି କି ପୋଲିସ ଷ୍ଟେସନରେ ଥିବା ସବୁ ପୋଲିସମାନେ ଏକଦମ ଠକ ସ୍ୱଭାବର ହୋଇଥାନ୍ତି। ଏବେ ସମସ୍ତଙ୍କୁ ଟାଇଟ୍ କଲା ପରେ ସେମାନଙ୍କଠୁ ଇନ୍ଫର୍ମେସନ୍ ମିଳେ ଯେ ବାଲିଗୁଡ଼ାକୁ ତିଆରି ହୋଇଥିବା ସର୍ଟକଟ୍ ରାସ୍ତାଟିରେ ଯେଉଁ ସବୁ କଣ୍ଟ୍ରାକ୍ଟରମାନେ କାମ କରିବାକୁ ଆସିଥିଲେ ସେହି ସମସ୍ତଙ୍କୁ ସେହି ରାସ୍ତାରେ ମାରି ଦିଆଯାଇଛି। ଆଉ ଗାଁ ଲୋକମାନଙ୍କର କହିବାର ଥିଲା କି ଦେବୀ ମାଙ୍କ ଦେହରେ ଏକ ଅଦୃଶ୍ୟ ଶକ୍ତି ଆସେ ଯାହାକି ସେହି ଲୋକମାନଙ୍କୁ ମାରି ପକାଏ, କିନ୍ତୁ ଇନ୍ସପେକ୍ଟର ଏହି ଫାଲତୁ କଥାରେ ବିଶ୍ୱାସ କରନ୍ତି ନାହିଁ ଓ କୁହନ୍ତି କି ଯେକୌଣସି ଶକ୍ତି ଯେତେ ଅଦୃଶ୍ୟ ହେଉନା କାହିଁକି ପୋଲିସ ସବୁ କିଛି ଦେଖିପାରେ। ଏବେ ସେପଟେ ଗାଁରେ ଲୋକମାନେ ବାରମ୍ବାର ଘଟୁଥିବା ଏହି ମର୍ଡର୍ଗୁଡ଼ିକ ବିଷୟରେ କଥା ହେଉଥାନ୍ତି। ଏବେ ପୁଣି ଆଉ ଗୋଟେ ଦିନ ରାତିରେ ଦୁଇ ଜଣ ସାଧୁ ବାବା ସେହି ରାସ୍ତା ଦେଇ ଏକ ଅଟୋ ରିକ୍ସାରେ ବସିକି ଯାଉଥାନ୍ତି। ଏବେ ପିନା, ବାବା ଓ ଡିବା ସେମାନଙ୍କୁ ମାରିବା ପାଇଁ ଆଗେଇ ଆସନ୍ତି, କିନ୍ତୁ ଭଗବାନଙ୍କର ପୂଜାରୀ ହୋଇଥିବା ଯୋଗୁଁ ସେ ସେମାନଙ୍କୁ ନ ମାରି ସେଇଠୁ ଚାଲିଯିବା ପାଇଁ କୁହନ୍ତି। କିନ୍ତୁ ସାଧୁ ବାବା ପିନାର ମୁହଁର ଷ୍ଟ୍ରକ୍ଚର୍କୁ ନୋଟିସ୍ କରିନେଇଥାନ୍ତି, ଯିଏକି ମୁହଁରେ ଗୋଟିଏ ଗାମୁଛା ଗୁଡ଼େଇଥାଏ। ଏବେ ରାତିରେ ପେଟ୍ରୋଲିଂ କରୁଥିଲା ବେଳେ ପୋଲିସକୁ ସେହି ସାଧୁବାବାମାନେ ରିଟର୍ଣ୍ଣ କରୁଥିବାର ଦେଖିବାକୁ ମିଳେ, କିନ୍ତୁ ପୋଲିସକୁ ସେଦିନ ରାତିରେ କୌଣସି ବି ସୁରାକ ମିଳେ ନାହିଁ। ୟାପରେ ଆମକୁ ଏହି କାହାଣୀର ହିଷ୍ଟ୍ରି କୁହାଯାଏ, ଯାହାଦ୍ୱାରା ଜଣାପଡ଼େ କି ଏହି ମର୍ଡର୍ଗୁଡ଼ିକର କାରଣ କ'ଣ ଥିଲା। ଆକ୍ଚୁଆଲି ଅନେକ ବର୍ଷ ତଳୁ ସେହି ଗାଁରେ ପଶ୍ଚିମକାଳୀ ନାମକ ଦେବୀଙ୍କୁ ପୂଜା କରାଯାଉଥିଲା ଆଉ ପିନାର ବାପା ହିଁ ସେହି ଦେବୀଙ୍କର ପୂଜା କରୁଥିଲା ଓ ତାଙ୍କର ବହୁତ ବଡ଼ ଭକ୍ତ ଥିଲା। ମା କାଳୀ ପିନାର ବାପାର ଦେହରେ ଲାଗି ଯାଉଥିଲେ ଓ ଗାଁର ଲୋକମାନଙ୍କର ସମସ୍ୟାର ସମାଧାନ କରୁଥିଲେ। ଆଖପାଖ ସବୁ ଗାଁ ଲୋକମାନଙ୍କର ମନସ୍କାମନା ସେହି ମନ୍ଦିରରୁ ହିଁ ପୂରା ହେଉଥିଲା। ହଠାତ୍ କିନ୍ତୁ ସରକାର ନିଷ୍ପତ୍ତି ନେଲେ କି ମନ୍ଦିରକୁ ଭଙ୍ଗା ହେବ ଓ ପିଚୁ ରାସ୍ତା ତିଆରି ହେବ, ଗାଁ ଲୋକମାନଙ୍କୁ ତାହା ବଦଳରେ ପଇସା ଦିଆଯିବ ଓ ଚାକିରି ମଧ୍ୟ ମିଳିବ। ତେଣୁ ସବୁ ଗାଁ ଲୋକମାନେ ଏହି ପ୍ରସ୍ତାବରେ ରାଜି ହୋଇଯାଆନ୍ତି, କିନ୍ତୁ ମନ୍ଦିରର ଭଙ୍ଗା ହେବାଟା ପିନାର ବାପାକୁ ଜମାରୁ ବି ପସନ୍ଦ ଆସେ ନାହିଁ। ସେ କହିବାକୁ ଲାଗେ କି ପଶ୍ଚିମକାଳୀ ଆମର କୁଳଦେବୀ ଅଟନ୍ତି, କାହିଁ କେତେ ଯେ ବର୍ଷ ତଳୁ ତାଙ୍କର ମନ୍ଦିର ଏଠି ରହିଛି, ତାଙ୍କ ମନ୍ଦିର ଭାଙ୍ଗିକି ନୂଆ ମନ୍ଦିର ତିଆରି ହେଲେ ଏହି ଗାଁକୁ ବିପଦ ମାଡ଼ି ଆସିବ, କିନ୍ତୁ ତାର କଥା କୌଣସି ଗାଁବାଲା ମଧ୍ୟ ଶୁଣୁନଥାନ୍ତି। ଆଉ ଛୋଟ ପିଲାବେଳେ ପିନା ନିଜ ବାପାକୁ ଏମିତି ସଂଘର୍ଷ କରୁଥିବାର ଦେଖିଥାଏ। ଏବେ ଗୋଟେ ଦିନ ଏମିତି ତାର ବାପା ମାଆଙ୍କ ସାମ୍ନାକୁ ଚାଲିଆସେ ଓ ଗୁହାରି କରିବାକୁ ଲାଗେ କି ମା, ସେମାନେ ତୋର ମନ୍ଦିର ଭାଙ୍ଗିଦେବେ, ନୂଆ ମନ୍ଦିର ତିଆରି କରିବେ, କିନ୍ତୁ ମୁଁ ଜାଣିଛି କି ତୁ ଏଥିରେ ଖୁସି ନୁହଁ, ସେମାନେ ତୋ ମନ କଥା ବୁଝିପାରୁନାହାନ୍ତି, ତୁ କହ, ମୁଁ ତୋ ପାଇଁ ଲଢ଼ିବି, ଦରକାର ପଡ଼ିଲେ ମୁଁ ତୋ ପାଇଁ ଜୀବନ ବି ଦେଇଦେବି, ତୁ କହ ମା, ମୋତେ କହ। କିନ୍ତୁ ଏମିତି ଗୁହାରି କଲା ପରେ ମଧ୍ୟ ସେଦିନ ମାଆଙ୍କ ଆଡ଼ୁ କିଛି ବି ଉତ୍ତର ଆସେ ନାହିଁ।
ଆଉ ପିନାର ବାପାଙ୍କୁ ଲାଗେ କି ମା ବୋଧେ ତା ଉପରେ ରାଗି ଯାଇଛି, ସେଥିପାଇଁ ତା ସାଙ୍ଗେ ଆଉ କଥା ହେଉନି। ସେ ନିଜ ମାଆର ମନ୍ଦିରକୁ ରକ୍ଷା କରିପାରିବନି ବୋଲି ଓ ତାର ମା ତା ସହିତ ଆଉ କଥା ହେଉନଥାଏ ବୋଲି ଅଭିମାନରେ ସେ ଗୋଟେ ଦିନ ଗାଁ ମଝିରେ ଥିବା ଗଛରେ ଫାଶୀ ଲଗେଇ ନିଜର ଜୀବନକୁ ଶେଷ କରିଦିଏ। ଆଉ ଏ ସବୁ ଘଟଣା ଛୋଟବେଳୁ ପିନା ଦେଖିଥାଏ, ଯାହାକି ତା ମନରେ ରାଗ ଓ ପ୍ରତିଶୋଧର ଭାବନା ଭରି ଦେଇଥାଏ। ସେ ମଧ୍ୟ ତାର ବାପା ଭଳିଆ ବିଦ୍ରୋହ କରିବାକୁ ଯାଉଥାଏ ତାର ଦେବୀ ମାଙ୍କ ପାଇଁ। ସେଥିପାଇଁ ସେ ତାର ଦୁଇ ସାଙ୍ଗମାନଙ୍କ ସହିତ ମିଶି ସେହି ରାସ୍ତାକୁ ବନ୍ଦ କରିବା ପାଇଁ ଚାହୁଁଥାଏ ଓ ସେଇଠି ପୁଣି ମନ୍ଦିର ଗଢ଼ିବା ପାଇଁ ଚାହୁଁଥାଏ। ତେଣୁ ରାତିରେ ସେହି ବାଟ ଦେଇ ଯାଉଥିବା ଲୋକମାନଙ୍କୁ ମର୍ଡର କରି ଓ ସେମାନଙ୍କୁ ଲୁଟପାଟ କରି ସେ ଭୟ ସଞ୍ଚାର କରିବାକୁ ଚାହୁଁଥାଏ, ଯାହାଦ୍ୱାରା ସେହି ରାସ୍ତାକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ସେପଟେ କିନ୍ତୁ ପୋଲିସ ଏବେ ଶକ୍ତ ହୋଇଯାଇଥାଏ, ଦିନରାତି ପେଟ୍ରୋଲିଂ ଚାଲିଥାଏ ଓ କଡ଼ାକଡ଼ି ଭାବରେ ନଜର ରଖାଯାଉଥାଏ। ପୋଲିସ ସେହି ରାସ୍ତାର ଆରମ୍ଭରେ ଓ ଶେଷରେ ବିପଦ ଅଛି ବୋଲି ବ୍ୟାନର ମଧ୍ୟ ଲଗେଇଥାଏ। ଏଇଠି ପୁଣି ଆମକୁ ପିନା ଓ ରୋମୁଲିର ଲଭ୍ ଷ୍ଟୋରୀ କଥା ଦେଖାଯାଏ, ଯେଉଁଠି ରୋମୁଲି ପିନାକୁ ବାହାଘର ପାଇଁ ତାର ମାମୁଙ୍କ ସହିତ କଥା ହେବାକୁ କହୁଥାଏ। ପିନା ସାହସ ବାନ୍ଧିକି ତାର ମାମୁମାନଙ୍କ ସହିତ କଥା ହେବାକୁ ଯାଏ, କିନ୍ତୁ ଓଲଟା ମାଡ଼ ଖାଇକି ଆସେ। ଏଇଠି ଜଣାପଡ଼େ କି ରୋମୁଲିର ମାମୁମାନେ ସେହି ଗାଁରେ ଏକ ବଡ଼ ମସଲା ବିଜନେସ୍ କରୁଥାନ୍ତି। ଗୋଟେ ଦିନ ବାହାରୁ କିଛି ଲୋକମାନେ ବିଜନେସ୍ ପ୍ରପୋଜାଲ ନେଇ ସେମାନଙ୍କ ପାଖକୁ ଆସିଥାନ୍ତି। ରାତିରେ ଯିବାବେଳେ ସେମାନଙ୍କୁ ରାସ୍ତା ଦେଖିବା ପାଇଁ ଗାଁର ଗୋଟିଏ ଛୋଟ ପିଲା ସେମାନଙ୍କ ସହିତ ଯାଇଥାଏ, କିନ୍ତୁ ବାରମ୍ବାର ମନା କରିବା ପରେ ମଧ୍ୟ ସେହି ଲୋକମାନେ ସର୍ଟକଟ୍ ରାସ୍ତାରେ ଯିବାକୁ ଡିସାଇଡ୍ କରନ୍ତି ଓ ପିନା ଆଉ ତାର ସାଥିମାନଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। ସେଦିନ ରାତିରେ ସେହି ବିଜନେସ୍ମ୍ୟାନ୍ମାନଙ୍କୁ ତ ମାରି ଦିଆଯାଏ, କିନ୍ତୁ ଗାଁରୁ ଯାଇଥିବା ଛୋଟ ପିଲାଟିକୁ ଛାଡ଼ି ଦିଆଯାଇଥାଏ। ଏବେ ମାମଲା ବହୁତ ସିରିୟସ୍ ହୋଇଯାଇଥାଏ ଓ ପୋଲିସ ସବୁ ଗାଁବାଲାମାନଙ୍କୁ ଏକାଠି ଡାକିକି ପଚରା ଉଚରା କରୁଥାଏ। ପିନା ଓ ତାର ସାଥିମାନେ କହୁଥାନ୍ତି କି ଯେତେବେଳେ ଯାଏ ସେ ରାସ୍ତା ବନ୍ଦ ନ ହୋଇଛି ସେତେବେଳେ ଯାଏ ଏମିତି ନରସଂହାର ଚାଲିଥିବ। ଏକଥା ଶୁଣି ପୋଲିସର ସେମାନଙ୍କ ଉପରେ ଡାଉଟ୍ ହେବାକୁ ଲାଗେ। ତେଣୁ ଇନ୍ସପେକ୍ଟର ଏବେ ସେଦିନ ରାତିରେ ନୋଟିସ୍ କରିଥିବା ସାଧୁବାବାମାନଙ୍କୁ ଡାକିକି ସେହି ମର୍ଡରର ଫେସିଆଲ କମ୍ପୋଜାଇଟ୍ ବା ଚେହେରାର ସ୍କେଚ୍ କରିବା ପାଇଁ ଅର୍ଡର୍ ଦେଇଦିଅନ୍ତି। ଆଉ ସ୍କେଚ୍ ରେଡି ହେବା ପରେ ତାହା କିଛି ଏମିତି ଦେଖାଯାଉଥାଏ। ମର୍ଡରର୍ମାନେ ଗାଁର ସେହି ପିଲାଟିକୁ ଛାଡ଼ି ଦେଇଥିବା ଯୋଗୁଁ ଇନ୍ସପେକ୍ଟର ଭାବୁଥାନ୍ତି କି ଅପରାଧୀମାନେ ମଧ୍ୟ ସେହି ପିଲାର ଚିହ୍ନା କିମ୍ବା ସେହି ଗାଁର ଲୋକ ମଧ୍ୟ ହୋଇଥାଇ ପାରନ୍ତି। ତେଣୁ ଏମିତି ଭାବି ଭାବି ଫିଲ୍ମର ଷ୍ଟାର୍ଟିଂରେ ଯେଉଁ ଫ୍ୟାମିଲିଟିକୁ ସେହି ରାସ୍ତାରେ ମାରି ଦିଆଯାଇଥିଲା ଓ ତାଙ୍କର ଗୋଟିଏ ଛୁଆ କାର୍ ଭିତରେ ବଞ୍ଚିଯାଇଥିଲା, ସେହି ପିଲାଟି ପାଖରେ ଏବେ ପୋଲିସ ପହଞ୍ଚିଯାଏ। ଆଉ ପୋଲିସ ଯେତେବେଳେ ତାକୁ ସେହି ଡ୍ରଇଂଟି ଦେଖାଏ, ସେହି ପିଲାଟି ତାକୁ ଦେଖି ଡରରେ କାନ୍ଦିବାକୁ ଲାଗେ, କାରଣ କିଛି ବର୍ଷ ତଳେ ତାର ବାପା ମାଙ୍କୁ ଏହି ଲୋକଟି ମାରିଦେଇଥିଲା। ତେଣୁ ପୋଲିସ ମଧ୍ୟ ଏବେ କନଫର୍ମ ହୋଇଯାଏ କି ଏହି ଲୋକଟି ହିଁ ମର୍ଡର କରୁଛି, କିନ୍ତୁ ସେହି ଗାମୁଛା ପଛରେ କାହାର ମୁହଁ ଥାଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ୁନଥାଏ। ତେଣୁ ଏବେ ସବୁଆଡ଼େ ସେହି ଚେହେରା ବିଷୟରେ ପଚରା ଉଚରା ଚାଲିଥାଏ। ସେପଟେ ରୁମୁନି ଏବେ ପିନାକୁ ଭଲ ପାଉଛି ଓ ତାକୁ ବାହା ହେବାକୁ ଚାହୁଁଛି ବୋଲି ତାର ମାମୁମାନଙ୍କୁ କହିଥାଏ। ସେମାନଙ୍କର ଏକମାତ୍ର ଭାଣିଜୀର ଇଚ୍ଛା ପୂରା କରିବା ପାଇଁ ମାମୁମାନେ ମଧ୍ୟ ତାର କଥାରେ ରାଜି ହୋଇଯାଆନ୍ତି। ତେଣୁ ଏବେ ଏନ୍ଗେଜମେଣ୍ଟର ସମୟ ଆସିଯାଇଥାଏ ଓ ପିନା ଗୋଟିଏ ଦାମିକିଆ ହାର ଆଣିକି ରୁମୁଲିକୁ ପିନ୍ଧେଇ ଦେଇଥାଏ। ସମସ୍ତେ ଏହି ଦୁଇଜଣଙ୍କ ପାଇଁ ବହୁତ ଖୁସି ହେଉଥାନ୍ତି। ସିଆଡ଼େ କିନ୍ତୁ ପୋଲିସ ଦିନରାତି ଏକ କରିକି ଜଙ୍ଗଲରେ ଓ ରାସ୍ତାରେ ବାରମ୍ବାର ପେଟ୍ରୋଲିଂ କରୁଥାଏ। ଆଉ ଗୋଟେ ଦିନ ରାତିରେ ପିନାର ସାଙ୍ଗ ଡିବା ଜଙ୍ଗଲ ଭିତରେ ଲୁଚିକି କୌଣସି ଏକ ଗାଡ଼ିକୁ ଫସେଇବା ପାଇଁ ଅପେକ୍ଷା କରିଥିବା ଅବସ୍ଥାରେ ଧରାପଡ଼ିଯାଏ। ଆଉ ଖସିକି ଫେରାର ହୋଇଯାଉଥିବା ବେଳେ ପୋଲିସ ଏନକାଉଣ୍ଟରରେ ତାର ଜୀବନ ଚାଲିଯାଏ। ପୋଲିସକୁ ସେଇଠି ଏକ ବିଗୁଲ ମିଳେ, ଯାହାକୁ ବଜାଇକି ସେ ତାର ସାଙ୍ଗମାନଙ୍କୁ ଶିକାର କରିବା ପାଇଁ ଆଗୁଆ ସୂଚନା ଦେଇଦେଉଥିଲା। ତା ପରଦିନ ଡିବାର ମୃତ୍ୟୁର ଖବର ଗାଁ ସାରା ଖେଳେଇ ଯାଇଥାଏ। ସମସ୍ତେ ଆସି ତାର ଡେଡ଼ବଡ଼ି ପାଖରେ ଛିଡ଼ା ହୋଇଥାନ୍ତି। ସେଇଠି ତାର ସାଙ୍ଗ ପିନା ଓ ବାପା ଚୋର ଭଳିଆ ମୁହଁ ପୋତିକି ଛିଡ଼ା ହୋଇଥାନ୍ତି। ଆଉ ଇନ୍ସପେକ୍ଟରକୁ ଦେଖିବା ମାତ୍ରେ ହିଁ ସେମାନେ ସେଇଠୁ ଖସିକି ପଳାନ୍ତି। ତେଣୁ ପୋଲିସର ଏବେ ସେମାନଙ୍କ ଉପରେ ସନ୍ଦେହ ହେବାକୁ ଲାଗେ। ଏବେ ବାବା ମଧ୍ୟ ଏସବୁ କାମକୁ ଛାଡ଼ି ସାଧାରଣ ଭାବରେ ଜୀବନ ବଞ୍ଚିବା ପାଇଁ ପିନାକୁ କହୁଥାଏ, କାରଣ ସେ ଜେଲ୍ ଯିବାକୁ ଚାହୁଁନଥାଏ। କିନ୍ତୁ ପିନା ଜିଦ୍ କରିକି କହିବାକୁ ଲାଗେ କି କିଏ ଲଢ଼ୁ କି ନ ଲଢ଼ୁ, ଏହି ଧର୍ମର ଜିତରେ ମୁଁ ଏକୁଟିଆ ହେଇକି ଲଢ଼ିବି, ତୁ ମୋତେ ଛାଡ଼ିକି ଗଲେ ବି ମୁଁ ଏ କାମ ବନ୍ଦ କରିବିନି, ମୋ କାଳୀ ମାଆକୁ ନ୍ୟାୟ ଦେବା ପାଇଁ ମୁଁ ଏ କାମକୁ ଜାରି ରଖିବି। ତେଣୁ ଏବେ ଏକୁଟିଆ ହିଁ ପିନା ରାତି ଅଧରେ କାମ କରିବାକୁ ଲାଗେ। ଜଙ୍ଗଲ ଭିତରେ ଏକୁଟିଆ ଲୁଚି ରହି ସେ ସେହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଶିକାର କରିବାକୁ ଲାଗେ। ସେ ଆହୁରି ଅଧିକ ନୃଶଂସ ହୋଇଯାଇଥାଏ, କିନ୍ତୁ ଧୀରେ ଧୀରେ ସେ ନିଜକୁ ଏକୁଟିଆ ଫିଲ୍ କରିବାକୁ ଲାଗେ। ଡିବା ଓ ବାବାର ସାଥ ଛାଡ଼ିଯିବା ପରେ ସେ ଠିକ୍ରେ ନିଜର କାମକୁ କରିପାରୁନଥାଏ। ଯେମିତି ତାର ବାପା ବିଦ୍ରୋହ କଲାବେଳେ ଗାଁ ଲୋକମାନେ ତାର ବିପକ୍ଷରେ ବାହାରିଥିଲେ, ସେମିତି ଆଜି ତାର ସପକ୍ଷରେ କେହି ବି ନଥାନ୍ତି। ତେଣୁ ସେ ମଧ୍ୟ ଏବେ କାଳିମାଙ୍କ ଆଗରେ ନିରାଶ ହୋଇକି ବସିପଡ଼େ। ସେ ବାରମ୍ବାର ଖାଲି ମା ମା ବୋଲି ଚିଲେଇବାକୁ ଲାଗେ। ସେ ଭାବୁଥାଏ କି ତାର କାଳିମା ବୋଧେ ତା ସାଙ୍ଗେ ଆଉ କଥା ହେଉନି। ସେପଟେ କିନ୍ତୁ ପୋଲିସ ଇନ୍ସପେକ୍ଟର ସେଦିନ ରୋମୁଲି ଓ ତାର ମାମୁମାନଙ୍କ ସହିତ ଦେଖା ହୁଅନ୍ତି, ଯେଉଁଠି ଇନ୍ସପେକ୍ଟର ରୋମୁଲିର ବେକରେ ଗୋଟିଏ ଦାମି ହାରକୁ ନୋଟିସ୍ କରିନିଅନ୍ତି, ଯାହାକି ପିନା ତାର ଏନ୍ଗେଜମେଣ୍ଟରେ ରୋମୁଲିକୁ ଦେଇଥିଲା। ସେହି ହାରକୁ ଦେଖିକି ଇନ୍ସପେକ୍ଟର ଏକଦମ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ଅସଲରେ ସେହି ହାରଟି ଫିଲ୍ମର ଷ୍ଟାର୍ଟିଂରେ ମରିଯାଇଥିବା ସେହି ସ୍ୱାମୀ ସ୍ତ୍ରୀଙ୍କର ହୋଇଥିଲା। ତେଣୁ ଇନ୍ସପେକ୍ଟରଙ୍କର ଏବେ ପିନା ଉପରେ ସିଭିୟର ଡାଉଟ୍ ହେବାକୁ ଲାଗେ।
ସେଦିନ ରାତିରେ ପିନା ପାକଡ଼ ଭଳି ହୋଇ ସେହି ଦେବୀଙ୍କ ଆଗରେ ଯାଇ ମନେ ମନେ କଥା ହେଉଥାଏ କି ମା, ମୁଁ ତୋ ପାଖକୁ ଆସୁଛି, ମୋ ବାପା ତୋ ପାଖରେ ଅଛି, ମୋ ସାଙ୍ଗ ଡିବା ବି ତୋ ପାଖରେ ଅଛି, ମୁଁ ବି ତୋ ପାଖକୁ ଆସୁଛି। ଏବେ ରୁମୁଲି ଓ ଗାଁ ଲୋକମାନେ ମଧ୍ୟ ସମସ୍ତେ ଛିଡ଼ା ହୋଇ ତାର ପାଗଳାମୀ ଦେଖୁଥାନ୍ତି। ସେମାନେ ଭାବୁଥାନ୍ତି କି ପିନା ମଧ୍ୟ ତାର ବାପା ଭଳିଆ କାଳୀ ମାଙ୍କ ସହିତ କଥା ହେଉଛି। କିନ୍ତୁ ଏତିକିବେଳେ ସେଇଠି ପୋଲିସ ପହଞ୍ଚିଯାଏ ଓ ପିନାକୁ ଗିରଫ କରିନିଏ। ଆଉ ଯେତେବେଳେ ରୁମୁଲିକୁ ସେହି ହାର ବିଷୟରେ ଜଣାପଡ଼େ, ସେ ପିନାକୁ କଷିକି ଗୋଟେ ଜାପଟା ମାରେ। ପିନା କିନ୍ତୁ ହସି ହସି ଜେଲ୍କୁ ଚାଲିଯାଏ। ଏବେ ଜେଲ୍ ଭିତରର ସିନ୍ ଦେଖାଯାଏ, ଯେଉଁଠି ବାପା ଆଗରୁ ହିଁ ପୋଲିସକୁ ସବୁ କଥା ଜଣାଇ ଦେଇଥାଏ। ଆଉ ଯେତେବେଳେ ଦୁଇ ସାଙ୍ଗ ଜେଲ୍ ଭିତରେ ଦେଖା ହୁଅନ୍ତି, ପିଲା ବାରମ୍ବାର ବାବାକୁ କହିବାକୁ ଲାଗେ କି ପୋଲିସମାନଙ୍କ ହାତରେ ମରିବା ଅପେକ୍ଷା ନିଜର ଜୀବନ ନେଇଯିବା ବହୁତ ଭଲ। ଏହି ଦୁନିଆ ବହୁତ ଖରାପ, ମୁଁ ମା ସହିତ କଥା ହେଇଛି, ଆଉ ମାର ଦୁନିଆ ବହୁତ ଭଲ, ସେଇଠି ମୋର ବାପା ଅଛି, ସେଇଠି ଆମର ସାଙ୍ଗ ଡିବା ବି ଅଛି, ତେଣୁ ଆମେମାନେ ବି ମରିଗଲେ ଆମେ ସେହି ଦୁନିଆକୁ ଯିବା। ବାପା କିନ୍ତୁ ମରିବାକୁ ଚାହୁଁନଥାଏ, କିନ୍ତୁ ପିନା ଏବେ ତା ସହିତ ଜବରଦସ୍ତି ଲଢ଼ିବାକୁ ଲାଗେ, ଯାହାଦ୍ୱାରା ଦୁଇ ଜଣ ଯାକଙ୍କର ଜେଲ୍ ଭିତରେ ମୃତ୍ୟୁ ହୋଇଯାଏ। ଆଉ ମରିବା ଆଗରୁ ପିନା ଜେଲ୍ର କାନ୍ଥରେ ନିଜ ରକ୍ତରେ ଲେଖିକି ଯାଇଥାଏ କି ଥରିଯିବ ଏବେ ଲୋକଙ୍କ ଛାତି, ବାଜିବ ବେଗୁଲ, ପୁଣି ନାଚିବ ହାତୀ। ଏବେ ଦୁଇ ଜଣ ଯାକ ଅପରାଧୀଙ୍କର ମୃତ୍ୟୁ ହୋଇଯାଇଥିବା ଯୋଗୁଁ ଏହି କେସ୍ ଏଇଠି ଡିସମିସ୍ ହୋଇଯାଏ। ଓ କିଛି ଦିନ ପରେ ସେହି ଇନ୍ସପେକ୍ଟର ସେହି ଗାଁ ଛାଡ଼ିକି ଘରକୁ ଫେରି ଯାଉଥାନ୍ତି। କିନ୍ତୁ ସେଦିନ ରାତିରେ ସେହି ରାସ୍ତାରେ ଯାଉଥିଲା ବେଳେ ହଠାତ୍ ଆଉ ତିନି ଜଣ ଲୋକ ଆସି ତାଙ୍କ ଗାଡ଼ିକୁ ଅଟକେଇ ଦିଅନ୍ତି ଓ ସେହି ଇନ୍ସପେକ୍ଟରଙ୍କ ସହିତ ମଧ୍ୟ ସେୟା ହୁଏ ଯାହାକି ବାକି ଲୋକମାନଙ୍କ ସହିତ ହୋଇଥିଲା। ତାଙ୍କୁ ମଧ୍ୟ ସେହି ରାସ୍ତାରେ ହାଣି ହାଣି ମାରି ଦିଆଯାଏ। ଆଉ ଏଇଠି ସିନ୍ ସିଫ୍ଟ ହୋଇକି ଓଡ଼ିଶା ବର୍ଡରରେ କୌଣସି ଏକ ଜାଗାକୁ ଦେଖାଯାଏ, ଯେଉଁଠି ଆର୍ମି ଅଫିସରମାନେ ନକ୍ସଲମାନଙ୍କ ଏଗେନଷ୍ଟରେ ସ୍ପେଶାଲ ଅପରେସନ କରୁଥାନ୍ତି, ଯେଉଁଠି ଅନୁଭବ ଆଜ୍ ଏ ସ୍କ୍ୱାଡ୍ରନ୍ ଲିଡର ନିଜର ଟିମ୍କୁ ଲିଡ୍ କରୁଥାନ୍ତି। ନିଜ ମିଶନରେ ସକ୍ସେସ ହେଲା ପରେ ଇମିଡିଏଟଲି ତାଙ୍କ ପାଖକୁ ଏକ ଟ୍ରାନ୍ସଫର ଅର୍ଡର ଆସେ, ଯାହାକି ତାଙ୍କୁ ସେହି ଗାଁକୁ ନେଇଯାଉଥାଏ ଯେଉଁଠି ତାର ଦାଦାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥାଏ। ତେଣୁ ଫିଲ୍ମର ଶେଷ ସିନ୍ରେ ଅନୁଭବ ରାଗରେ ଶପଥ ନେଉଥାଏ କି ସେ ଏଥର ବିଗୁଲ ବଜେଇକି ତାର ଦାଦାଙ୍କର ପ୍ରତିଶୋଧ ହେବ। ଆଉ ଏଇଠି ବିଗୁଲ ପାର୍ଟ ଟୁର ଗୋଟିଏ ଛୋଟିଆ ଆନାଉନ୍ସମେଣ୍ଟ ସହିତ ଏହି ଫିଲ୍ମ ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ, ଫିଲ୍ମ ବିଷୟରେ କହିବାକୁ ଗଲେ ଷ୍ଟୋରିରେ ବହୁତ ସାରା ଲୁପ୍ ହୋଲ୍ସ ରହିଛି, ଯାହାଦ୍ୱାରା କାହାଣୀର କିଛି କିଛି ଅଂଶ ଠିକ୍ରେ କନେକ୍ଟ ହୋଇପାରି ନାହିଁ। ଫିଲ୍ମର ହିରୋର କିମ୍ବା ସେହି ଗ୍ରାମଦେବତୀଙ୍କର ବ୍ୟାକ୍ ଷ୍ଟୋରିକୁ ଠିକ୍ରେ ଉପସ୍ଥାପନ କରାଯାଇ ନାହିଁ। ତ ଯଦି ମେକର୍ସମାନେ ଚାହାନ୍ତି, ତାହେଲେ ପାର୍ଟ ଟୁରେ ଏହି ସବୁ ଲୁପ୍ ହୋଲ୍ସକୁ ଠିକ୍ କରିକି ଦେଖାଇ ପାରିବେ। ତ ଏହା ଥିଲା ଆଜିର ଏକ୍ସପ୍ଲେନେସନ୍। ବାକି ଯଦି ଆପଣମାନେ ଫିଲ୍ମ ଦେଖିଛନ୍ତି, ତାହେଲେ ଆପଣମାନଙ୍କର ମତାମତ ନିଶ୍ଚୟ ସେୟାର କରନ୍ତୁ। ଏବେ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଟେକ୍ କେୟାର ଅଫ୍ ୟୋର ସେଲ୍ଫ, ଟେକ୍ କେୟାର ଅଫ୍ ଇଚ୍ ଅଦର। ବାଏ।